ଆଜିର ଏହି ମାତୃଭାଷା କାର୍ଯ୍ୟରେ ମାତୃଭାଷାର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଭଗବାନଙ୍କ ସୃଷ୍ଟିରେ କିଏ ବଡ଼ କିଏ ଛୋଟ ତାହା କଳନା କରି ହେବ ନାହିଁ। ଛୋଟିଆ ଜୀବ କୁହାଯାଉଥିବା ପିମ୍ପୁଡ଼ି ବିରାଟକାୟ ହାତୀକୁ ବି ଅପଦସ୍ଥ କରିଦେଇଥାଏ। ସେମିତି ଛୋଟ ମୂଷାଟିଏ ମଧ୍ୟ ମହାବଳକ୍ରମୀ ସିଂହକୁ ମଧ୍ୟ ରକ୍ଷା କରି ପାରିଥିଲା। ଛୋଟ ହେଲେ ମଧ୍ୟ ବାଜିରାଉତ ଦେଶ ପାଇଁ ଜୀବନ ଦେଇଥିଲା। ଠିକ୍ ସେହିପରି ଧରମା ଛୋଟ ହେଲେ ମଧ୍ୟ 1200 ବଢ଼େଇଙ୍କର ଜୀବନ ରକ୍ଷା ପାଇଁ କୋଣାର୍କ ମନ୍ଦିରର ମୁଣ୍ଡି ମାରି ନିଜ ଜୀବନକୁ ଉତ୍ସର୍ଗ କରି ପାରିଥିଲା। ଛୋଟକୁ କେବେ କ୍ଷୁଦ୍ର କୁହାଯାଇ ପାରେନା କି ବିରାଟ ସବୁବେଳେ ମହାନ ହୋଇପାରେନା। ବିଧିର ବିଚିତ୍ର ଲୀଳା ଯେ ଛୋଟ ଭିତରେ ବଡ଼ର ସମ୍ଭାବନା ସବୁବେଳେ ଲୁଚି ରହିଥାଏ। ସେହି ଛୋଟ ଭିତରେ ବଡ଼କୁ ଖୋଜିବା ପ୍ରସଙ୍ଗକୁ ନେଇ ଆଜିର ଆଲୋଚ୍ୟ କବିତା ହେଉଛି ଛୋଟରୁ ବଡ଼। ସପ୍ତମ ଶ୍ରେଣୀର ପଦ୍ୟ ଛୋଟରୁ ବଡ଼ କବିତାଟି ଆଜି ଆମେ ଆବୃତ୍ତି କରିବା। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ହେଉଛନ୍ତି ଛୋଟରୁ ବଡ଼ କବିତାର କବି। ସେ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1999 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ ଥିଲେ। ସେ ଶିଶୁମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖି ଯାଇଛନ୍ତି। ଆଖିକୁ ଦେଖାଯାଉଥିବା ସବୁ ଜିନିଷ ତାର ଆକାର ଓ ଗଠନରୁ ଆମେ ଛୋଟ ବଡ଼ ବୋଲି ଜାଣିପାରିଥାଉ। କିନ୍ତୁ ଆଖିକୁ ଛୋଟ ଦେଖାଯାଉଥିବା ଜିନିଷ ଭିତରେ ଯେ ମହାନ ଶକ୍ତି ଲୁଚି ରହିଥାଏ ତାହା ଏଠାରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଉପସ୍ଥାପନା କରିଛନ୍ତି। ନିଜ ଭିତରର ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିବା ପାଇଁ ସାଧନାର ଆବଶ୍ୟକ ଥାଏ। ଜ୍ଞାନ ଅର୍ଜନ ଓ କଠୋର ସାଧନା ବଳରେ ଛୋଟ ପିଲାଟିଏ ବି ଭବିଷ୍ୟତରେ ଦେଶ ଓ ଜାତିକୁ ଗୌରବମୟ କରିଥାଏ। ଏହି କବିତାରେ କବି 7ଟି ଉଦାହରଣ ଦେଇ କ୍ଷୁଦ୍ର ଭିତରେ ବିରାଟ ତଥା ମହାନତାର ସନ୍ଧାନ କରି କବିତା ମାଧ୍ୟମରେ ସାମାଜିକ ମୂଲ୍ୟବୋଧର ବିକାଶ କରି ଦେଶ ଓ ଜାତିକୁ ଆଗେଇ ନେବାକୁ ଯୁବଗୋଷ୍ଠୀକୁ ଆହ୍ୱାନ କରିଛନ୍ତି। କବିତାର ପ୍ରତ୍ୟେକ ପଦରେ ତୁଳନାତ୍ମକ ଉଦାହରଣ ମାଧ୍ୟମରେ ଦୁନିଆର କୌଣସି ଛୋଟ ଜିନିଷ ବା ଜୀବକୁ ହୀନ ମନେ ନକରି ତା ଭିତରେ ଥିବା ବିରାଟତ୍ୱ ଓ ମହନୀୟତାକୁ ଖୋଜି ବାହାର କରିବାର ସକାରାତ୍ମକ ଚିନ୍ତାଧାରା ଆଣିବାକୁ ସମାଜକୁ କବି ପରାମର୍ଶ ଦେଇଛନ୍ତି। ଏବେ ଆମେ ସମସ୍ତେ ବହି ବାହାର କରିବା ଆଉ ପଦ୍ୟଟିକୁ ଆବୃତ୍ତି କରିବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ, ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସିନୀ, ପ୍ରବଳ ସ୍ରୋତସିନୀ, ପ୍ରବଳ ସ୍ରୋତସିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ବିଧୁର ବହୁ ପ୍ରାଣେ। ପିଲାମାନେ, ଏବେ ଆମେ ପଦ୍ୟର ଭାବାର୍ଥ ବୁଝିବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଏହି ପଦର କଠିନ ଶବ୍ଦ ଆମେ ଲେଖିବା। କାନନ ବଣ, ଭିତରି ମହକାଇ ଦେବା, ବାସ ବାସ୍ନା। କାନନ ବା ଉଦ୍ୟାନରେ ଫୁଟିଥିବା ଫୁଲଟି
ଅତି କ୍ଷୁଦ୍ର ଅଟେ। ଆମେ ସମସ୍ତେ ଫୁଲ ଦେଖିଛେ। ଫୁଲଟି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥିଲେ ମଧ୍ୟ ତାର ବାସ୍ନା ଚତୁର୍ଦିଗକୁ ମହକାଇ ଦେଇଥାଏ। ଫୁଲର ବାସ୍ନା ସୀମାହୀନ ଭାବରେ ବ୍ୟାପି ଯାଇଥାଏ। ଅଗଣିତ ଲୋକଙ୍କୁ ତାର ବାସ୍ନା ବାଣ୍ଟି ଦେଇଥାଏ। ଫୁଲର ସୌନ୍ଦର୍ଯ୍ୟ ମନରେ ଆନନ୍ଦ ଭରି ଦେଇଥାଏ। ରଙ୍ଗ ବେରଙ୍ଗର ଫୁଲ ଦେଖିଲେ କାହାର ମନ ଖୁସି ହୋଇନଥାଏ। ଫୁଲ ତାର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପାଇଁ ସମସ୍ତଙ୍କର ପ୍ରିୟ ହୋଇଥାଏ। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ପିଲାମାନେ, ଆମେ ତ ସମସ୍ତେ କୂଅ ଦେଖିଛେ। କୂଅ ତ ଅତି ଛୋଟ। ନଦୀ, ସମୁଦ୍ର, ହ୍ରଦ, ପୋଖରୀ ଇତ୍ୟାଦି ଠାରୁ ସେ କ୍ଷୁଦ୍ର ଓ ଅଳ୍ପ ଜଳ ଧାରଣ କରିଥିଲେ ସୁଦ୍ଧା ଜଳ ବାଣ୍ଟିବାରେ କୁଣ୍ଠାବୋଧ କରେ ନାହିଁ। କୂଅ ଆମକୁ ମାସ ମାସ ବର୍ଷ ବର୍ଷ ଧରି ଜଳ ଯୋଗାଇଥାଏ। ସେହି ଜଳ ଲୋକଙ୍କର ଖାଦ୍ୟ ପାନୀୟ ପ୍ରସ୍ତୁତିରେ ସହାୟକ ହେବା ସହ ବହୁ କାର୍ଯ୍ୟ ସମ୍ପାଦନରେ ମଧ୍ୟ ସହାୟକ ହୋଇଥାଏ। ତେଣୁ କୂଅକୁ ଛୋଟ ବୋଲି କହିବା ଅନୁଚିତ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସିନି। ପ୍ରଦୀପ, ଦୀପ, ତମସା ଅନ୍ଧାର, ବାରି ଜଳ, ପ୍ରବଳ ବଡ଼ ବା ବିରାଟ, ସ୍ରୋତସିନୀ ନଦୀ। ଦୀପଟିଏ ଆକାରରେ ଛୋଟ ହୋଇଥିଲେ ମଧ୍ୟ ସେ ଆମ ପାଇଁ ବହୁତ ବିରାଟ ଓ ମହାନ କାମ କରିଥାଏ। କାହିଁକି ନା ସେ ରାତିର ଅନ୍ଧକାରକୁ ଦୂର କରିପାରେ। ସେ ଅନ୍ଧାରରୁ ଆମକୁ ବାଟ ଦେଖାଇ ପାରୁଛି। ତେଣୁ ସେହି ଛୋଟ ଦୀପକୁ ଆମେ ଛୋଟ ବୋଲି କହିବା ନାହିଁ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସିନି। ଯେତେବେଳେ ବର୍ଷା ହୁଏ ଛୋଟ ଛୋଟ ଜଳବିନ୍ଦୁମାନେ ଆକାଶରୁ ଝରି ପଡ଼ନ୍ତି। ତାପରେ ସେହି ଛୋଟ ଛୋଟ ଜଳବିନ୍ଦୁ ଏକତ୍ରିତ ହୋଇ ଛୋଟ ବାରିଧାରାଟିଏ ସୃଷ୍ଟି ହୁଅନ୍ତି। ଅଧିକରୁ ଅଧିକ ଜଳଧାରା ମିଶି ନଦୀର ରୂପ ଧାରଣ କରିଥାନ୍ତି। ପ୍ରବଳ ସ୍ରୋତ ଯୋଗୁଁ ବେଳେବେଳେ ବନ୍ୟା ସୃଷ୍ଟି ହୋଇଥାଏ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ଆନନ୍ଦ ଉଲ୍ଲାସ, ଜନ ଲୋକମାନେ, ଅମିୟ ଅମୃତ, ଲଳିତ ମଧୁର, ବିଧୁର କାତର ବା ଦୁଃଖ। ଗୀତ ଛୋଟ ହେଲେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ଆନନ୍ଦିତ କରିଥାଏ। ମଣିଷ ଯେତେବେଳେ ଚାପଗ୍ରସ୍ତ ହୋଇଯାଏ, ତାର ମନ ପ୍ରାଣ ଉଦାସ ହୋଇଯାଏ, ଦୁଃଖରେ ସେ ଭାଙ୍ଗି ପଡ଼େ, ସେତେବେଳେ ସଙ୍ଗୀତର ମୂର୍ଚ୍ଛନା ତାର ମନ ପ୍ରାଣକୁ ଆନନ୍ଦିତ କରେ। ସଙ୍ଗୀତ ଯେ କେବଳ ମଣିଷମାନଙ୍କ ଉପରେ ପ୍ରଭାବ ପକାଇଥାଏ ତାହା ନୁହେଁ, ପଶୁପକ୍ଷୀ ଏବଂ ଉଦ୍ଭିଦମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସଙ୍ଗୀତର ସେହି ମଧୁର ସ୍ୱର ଦୁଃଖ କାତର ମନରେ ସତେ ଯେପରି ଅମୃତ ଢାଳି ଦେଇଥାଏ। ଦୁଃଖୀ ମନକୁ ଉଲ୍ଲସିତ କରି ସ୍ୱର୍ଗୀୟ ଶାନ୍ତି ଭରି ଦେବାରେ ଗୀତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।